ପାଇଁ ବାସନା ମୋର କବିତା ଲେଖେ ମୁଁ କବିତା ଲେଖେ କବିତା ପ୍ରବଳ ପ୍ରେୟସୀ ମୋର ଅନ୍ତରିତର ମୂରତି ଦେଖେ। ସତରେ ଯେଉଁ କବି ଏ କଥା କହିଥିଲେ ତାଙ୍କୁ କୋଟି ପ୍ରଣାମ। ଅନ୍ତରରେ ମୁଁ କବିତାକୁ ପ୍ରେମ କରେ, କବିତାକୁ ଭଲ ପାଏ, କବିତାକୁ ସ୍ୱପ୍ନ ଦେଖେ। ଏ ଜଗତ ମୋତେ କବିତ୍ୱମୟ କରିଦିଏ। ମୁଁ କବିଟିଏ, ମୁଁ କବିଟିଏ, ମୁଁ କବିଟିଏ। ଆପଣମାନଙ୍କୁ ବିଶ୍ୱ କବିତା ଦିବସ ଅବସରରେ ମୁଁ ମମତା କର ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ବସନ୍ତ ଆସିଛି, ଶୀତ ଚାଲିଗଲା, ବସନ୍ତ ଆସିଲା, ଧରିତ୍ରୀରେ ମଧୁମାସ। ସବୁ ଜିମା ରୂପ ସମ୍ଭାରରେ ଭରା, ମନରେ ଭରିଛି ହରସ। ସୁନ୍ଦର ଦିଶୁଛି ଧରଣୀ ରାଣୀ ମୋ ନୂତନ ଫୁଲ ସମ୍ଭାରେ। ପଳାଶ କୃଷ୍ଣଚୂଡ଼ା ବରଷ କେଥରେ, ଖୋଜା ପଡ଼େ ଫଗୁଣରେ। ଆହା କେତେ ମନ ଲୋଭା, ଦେଖିଦେଲେ ଆଖି ଲାଖି ଯାଏ ସତୀ ଫାଲ୍ଗୁନ ଚୈତ୍ରର ଶୋଭା। ବସନ୍ତ ଆସିଛି ମଳୟ ପବନେ, ହସୁଛି ଆମ୍ବ ବଉଳେ। କାନନ ଉଦ୍ୟାନେ ମହକି ଉଠିଲା, ଭ୍ରମରର ଗୁଣୁ ଗୁଣୁ ସ୍ୱର ତାଳେ। କୋଇଲି ଗାଉଛି ଆନନ୍ଦରେ ଗୀତ, ସୁମଧୁର କୁହୁ ତାଳେ। ଚହଟି ବାସୁଛି ଜାତି ଜାତି ଫୁଲ, ଆନ ମନା ହୁଏ ସତେ ମନେ। ଦୋଳ ମେଲଣରେ ରାଧା କୃଷ୍ଣଙ୍କର, ରାହାସ ଲୀଳାକୁ ମାନି। ଉଲ୍ଲାସେ ନାଚନ୍ତି ଭକତ, ଧରି ଖୋଳ ତାଳ ଗିନି। ଦିବସ ଅବସରରେ ମୁଁ ଚାହେଁ ପ୍ରତ୍ୟେକ ବ୍ୟକ୍ତିର ହୃଦୟ କବିତାରେ ପରିପୂର୍ଣ୍ଣ ହେଉ। ଗୋଟେ ଛଳ ଛଳ ଶବ୍ଦର ଆବେଗରେ ତାର ହୃଦୟ କମ୍ପିତ ହେଉ। ତାର ପ୍ରତିଟି ଶବ୍ଦ ଜଗତର ମଙ୍ଗଳମୟ ଉଦ୍ଦେଶ୍ୟରେ ପରିସ୍ପନ୍ଦିତ ହେଉ। ତାର କାମନା, ତାର ଭାବନା, ତାର ଚିନ୍ତାଧାରାରେ କବିତ୍ୱ ଝରିପଡ଼ୁ। ମା ସରସ୍ୱତୀଙ୍କ ଆଶୀର୍ବାଦରେ ତାର କବିତାର ମହମହ ବାସ୍ନାରେ ଜଗତ ଧନ୍ୟ ହେଉ। ପ୍ରତ୍ୟେକ ମଣିଷ କବିଟିଏ ହେଉ। ତାର ଭାବନା, ତାର ଉଚ୍ଛ୍ୱାସ, ତାର ସ୍ପନ୍ଦନ, ତାର ଚେତନା କବିତ୍ୱରେ ପରିପୂର୍ଣ୍ଣ ହେଉ। କିନ୍ତୁ ସତେ ଯେମିତି ଆକାଶର ବର୍ଷା ଭଳି ଟିପ୍ ଟିପ୍ ଶବ୍ଦମାନେ ତାଙ୍କୁ କୁରୋଦ୍ଗମ କରୁଥାନ୍ତୁ। ପ୍ରତ୍ୟେକ ମଣିଷ ସୃଜନଶୀଳ ମଣିଷ ହେଉ, ପ୍ରତି ଆତ୍ମା ପରମାତ୍ମାକୁ ସ୍ପର୍ଶ କରିଥାଉ। Today is 21st March, the World Poetry Day. It was decided in 1999 in General Body Meeting of UNESCO in Paris. And the theme of this year World Poetry Day is to always be the poet, even in the pores. This is the theme of World Poetry Day. Poetry can change the way people view the world. World Poetry Day is aimed to appreciate the sentiment of the poetic and creation of the people.